ବଡ଼ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ, ଅଜଣା ରୋଗରେ ନଷ୍ଟ ହେଉଛି ଚାଷ। ଚାଷ ନଷ୍ଟ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ, ଅଭିଯୋଗ ଚାଷୀଙ୍କୁ ମିଳୁନି ସରକାରୀ ସହାୟତା କି ପ୍ରୋତ୍ସାହନ। ଏହି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାମର୍ଦ୍ଧା ଗାଁର କାଙ୍କଡ଼ ଚାଷୀ। ଧାନ ଚାଷ ସହ ବିଲ ହୁଡ଼ାରେ କରୁଛନ୍ତି ଦେଶୀ କାଙ୍କଡ଼ ଚାଷ। ପ୍ରତିବର୍ଷ ଏହି ଦେଶୀ କାଙ୍କଡ଼ ଚାଷରେ ସେମାନେ ଜଣକା 50,000 ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରନ୍ତି। ହେଲେ ଚଳିତ ବର୍ଷ ଅଜଣା ରୋଗପୋକ କାଙ୍କଡ଼ ଚାଷ ନଷ୍ଟ କରିଛି, ତେଣୁ ଏନେଇ ମୁଣ୍ଡରେ ହାତ ଦେଇ ବସିଛି ଋଣ କରି ଚାଷ କରିଥିବା ଚାଷୀ। ଆମ ଗାଁରୁ ଜଣେ ଭଲ ଚାଷୀ ଜଣେ, ସେ କାଙ୍କଡ଼ ଚାଷ କରୁଛନ୍ତି। ତାଙ୍କଠୁ ଆମେ ଦେଖି ଆମେ ସେଠୁ ମଞ୍ଜି ଗଛରୁ ମଞ୍ଜି ଆଣି ତାକୁ ଲଗାଗଲା ଲଗାଗଲା ଏ ବର୍ଷ ଲଗେଇଲୁ। ତାର ବର୍ଷଠୁ ତାକୁ ଯେଉଁଟା ଉଠିଲା ମାଇ କି ଅଣ୍ଡିର ତାକୁ ଦେଖିକିନି ଅଣ୍ଡିର ହେଲେ ଉତ୍ପାଟନ କରିଦେବୁ, ମାଇ ହେଲେ ରଖିବୁ। ଏଇ ଯେଉଁ ରୋଗ ସେ ବାବୁ କହିଲେ ଏଇ ରୋଗ ଲାଗୁଛନ୍ତି ସବୁ କରେ, ଏଇ ଗୋଟେ ରୋଗ ଲାଗୁଛି। ତା ପାଇଁ ଗଲି କାମଘିଆ ମେଡିସିନ ନେଇକିରି ଆସିଲି, ମୁଁ ଏଇ ମେଡିସିନ ୟୁଜ୍ କରେନି, ଏଇ ମେଡିସିନ ଆଣିବାକୁ ବାଧ୍ୟ। ଏଣୁ ଆଣିକିରି ଯେତେବେଳେ ୟୁଜ୍ କଲି ଏ ବି ଫଳାଫଳ ତାର କିଛି ବାହାରିଲାନି। ଏଣୁ ହର୍ଟିକଲଚର ତରଫରୁ ଆମକୁ ଆଜ୍ଞା ବି କିଛି ଯୋଗାଯୋଗ ସାହାଯ୍ୟ ସହଯୋଗ କିଛି ନାହିଁ, ଏଣୁ ନିରୁପାୟ ହେଇକିରି। କେତେ ଗଛ ଲଗେଇଛନ୍ତି? କେତେ ହଜାର ଗଛ ଆଜ୍ଞା, ହଜାର ବାରଶହ ଗଛ ଆଜ୍ଞା ଲାଗିଛି ଆଜ୍ଞା। ଯଦି ସରକାର ତରଫରୁ ହର୍ଟିକଲଚର ତରଫରୁ କ'ଣ ଆମକୁ ଟିକେ ସାହାଯ୍ୟ ସହଯୋଗ ହେଲେ ଭଲ ହୁଅନ୍ତା। ଏ ଚାଷ ଗାଁର ଜଣେ ଚାଷୀ ପ୍ରଥମେ ଆରମ୍ଭ କରିଥିବା ବେଳେ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ପ୍ରେରଣା ପାଇ ପ୍ରାୟ 20 ଜଣ ଚାଷୀ ଏହାକୁ ଆଗକୁ ନେଇଥିଲେ। ହେଲେ ଚଳିତ ବର୍ଷ ଏମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି ଅଜଣା ରୋଗ। କାଙ୍କଡ଼ ଚାଷ ପାଇଁ ଚାଷୀଙ୍କୁ ନା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁଛି ନା କିଛି ପରାମର୍ଶ। କାଙ୍କଡ଼ ଚାଷ ଏଇ ବର୍ଷା ସିଜିନ୍ରେ ହୁଏ, 3 ମାସ ହୁଏ। ତାପରେ ମୁଁ 8-10 ବର୍ଷ ହେଲା କାଙ୍କଡ଼ କଲି ନା, ଏମିତି ରୋଗ କେଉଁ ବର୍ଷ ବି ନାଗିନଥିଲା। ଏ ବର୍ଷ ଏମିତି ରୋଗ ନାହିଁ ଯେ ଯେତେ ଔଷଧ ବି ଆଣିଲେ କାମ କରୁନି। ଏ ହର୍ଟିକଲଚର ବାଲାକୁ ଏ ଯେଉଁ ମେଡିସିନ ଦୋକାନବାଲାକୁ ପଚାରିଲେ ସେ ବି କହୁଛି ଝାଉଁଳା ରୋଗ ପାଇଁ ଆଉ ଏହାର ଔଷଧ କିଛି ଆମ ପାଖେ ନାହିଁ। ହଁ, ଧାନ ଚାଷ ଚାଲିଛି, କାଙ୍କଡ଼ ଚାଷ ବି ଚାଲିଛି, ଦୁଇ ଆଡ଼ୁ ହେଉଛି। ହେଲେ ତ ଏ ବର୍ଷ କାଙ୍କଡ଼ ଚାଷରେ ଯେଉଁ ପୋଷାକୀ ହେଉଥିଲୁ କାଙ୍କଡ଼ ଚାଷ ଗଲା। ଏ ବର୍ଷ ଆଉ ସରକାର ତରଫରୁ ଯଦି କିଛି ମିଳିଲା ଆମଦାନ ତ ମିଳିବ, ନହେଲେ ନାହିଁ ହତାଶ କହିଲି। ଆକ୍ଚୁଆଲି ସେ ଯେଉଁ ଦେଶୀ କାଙ୍କଡ଼ କଥା କହୁଛନ୍ତି ସେଇଟା ପ୍ରତ୍ୟେକ ବର୍ଷ ବର୍ଷା ଦିନେ ତା'ର ନ୍ୟାଚୁରାଲି ଉଠେ, ତା ଚେର ସବୁ ଥାଏ। ସେମାନେ କେବଳ କୋଡ଼ା ଖୋସାରେ କି ବାଉଁଶ ଗୋଟେ ଦେଇଦେଲେ, ତା ପାଇଁ ଯେଉଁ ମଞ୍ଚା ବ୍ୟବସ୍ଥା କରିଦେଲେ ସେ ଆପେ ଫଳେ ଏବଂ ତାକୁ କହି ସେମାନେ ବହୁତ ପଇସା ପାଆନ୍ତି। କିନ୍ତୁ ଆମର ଯଦିଓ ତା ପାଇଁ କିଛି ସୁବିଧା ନାହିଁ, କିନ୍ତୁ ଆମେ ତାକୁ ଗୋଟେ କମର୍ସିଆଲ ବେସିସ୍ରେ କରିବା ପାଇଁ ଆମେ ନିଶ୍ଚିତ ତାକୁ ଭିଜିଟ୍ କରିବୁ। ଆଉ ତାଙ୍କ ଯେଉଁ ସମସ୍ୟା ଅଛି ଆପଣ କହୁଛନ୍ତି, ଆମ ଲୋକଲୋଚନ ଆମେ ଦୃଷ୍ଟିକୁ ଆଣିଲେ ଆମେ ନିଶ୍ଚିନ୍ତ ଯିବୁ। ଆଉ ତାଙ୍କ ପାଇଁ ଯାହା ହେଇପାରିବ ସରକାରୀ ପ୍ରୋତ୍ସାହନ ଆମେ ନିଶ୍ଚିନ୍ତ ବ୍ୟବସ୍ଥା କରିବୁ। ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାମର୍ଦ୍ଧା ଗାଁର 15ରୁ ଉର୍ଦ୍ଧ୍ୱ ଚାଷୀ ଆରମ୍ଭ କରିଥିଲେ ଦେଶୀ କାଙ୍କଡ଼ ଚାଷ। ଏହି ଚାଷରୁ ସେ ବେଶ 2 ପଇସା ରୋଜଗାର କରୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଦାଉ ସାଜିଛି ଅଜଣା ରୋଗ। ତେବେ ଉଦ୍ୟାନ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ କେବେ ଆଉ କିଭଳି ତାଙ୍କୁ ଆବଶ୍ୟକୀୟ ପଦ୍ଧତିରେ ଏହି ଦେଶୀ କାଙ୍କଡ଼ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।